ଏଟା ଭୂତ ବସିଛି ଭାଇ, ମତେ କହୁଛୁ ମୁଁ ଡରିଗଲି ପଛରେ ମୁଁ କହିଲି ହସିଲୁ ମାନେ ଯେତେ ଜୋରରେ ହସି ପାରିବୁ ସେତେ ମାନେ ଡର ଲାଗି ଯା। କଣ ହେଇଛି ଭାଇର? ଆସନ୍ତୁ ପଚାରି ବୁଝିବା। କିଛି ନାହିଁ ବାହାରେ ଚିତ୍ର ବିଜୁମ୍ବରେ ହେଇଛି। ଓହୋ, ଆକ୍ଚୁଆଲି ମୋ ଭାଇ ମତେ ଟିକେ ଜଗିବା ପାଇଁ ଆସିଥିଲା, ମୁଁ ଟିକେ ଉପରକୁ ଆସିଥିଲି ଫ୍ରେଶ ହେବି ବୋଲି, ମତେ ଡର ଲାଗିଲା, ଭାଇକୁ ଡାକିଲି, ହସି ହସି ଆସିଲୁ, ହସି ହସି ପଳା। ରହ ଡର ମାଡ଼ ଭାଇ, କବାଟ ଖୋଲ। ନାନୀ ପଢୁଥିଲୁ ଶୋଇ କାଇଁ ପଢୁ, ପଢ ବେଶୀ ରାଜ ମାଡ଼ିବ ଏମିତି। ଇଏ କରିଦେଲେ ପୁଅରେ ମଶା ଇଏ କରିଦେଲେ ଝିଅ ପଢାଇ ଦେବନି, ତେଲ ଲଗେଇ ଦେବେ, ଲାଇଟ୍ ବନ୍ଦ କରିଦେଲି। ଇତିହାସ ଆକୁ ଇତିହାସ ଅତୀତ ମାନେ ଯୋଉଟା ସଜେଇଛି ଭାଇ, ଏବେ କେତେଟା ବାଜିଛି? ଏବେ ଆମେ ଟାଇମ ଦେଖିବା ପ୍ରକୃତରେ କେତେଟା, ନାଇଁ ସତର ଟାଇମ ଦେଖିବା। ଏବେ ଦେଖନ୍ତୁ ଟାଇମ ହେଇଗଲାଣି 12:24। ଏ ମୋବାଇଲରେ ବି 12:24। ହଉ ଚାଲନ୍ତୁ ଏବେ ଶୋଇବା। ଗୁଡ୍ ନାଇଟ୍, ବାଏ ବାଏ। କୋଉଥିରେ ଗୁଳି କରିବୁ? ଆପଣ ଗୋଟେ ଛୋଟିଆ ପଥର ହିଁ ଠିକ ଅଛି ଭାଇର, ଏଇଟା ମାମାକୁ ମୋଡ଼ିବା ଟାଇମ। ମୋ ଭାଇ ସେତେ ତେଲ ଡବା ଖୋଲିଲା, ଭାଇ ପାଇଁ ମାମାକୁ ଏଇଟା ମୋଡ଼ିବ। ହେ ମୁହଁଟା ଦେଖା, ହସିବୁ ଦେଖିବା କେତେ ଜୋରରେ ତ ହସି ପାରୁଛୁ। ହସ ହସ, ଏତେ ଖରାପ। ହଉ ଚାଲନ୍ତୁ ଏବେ ଶୋଇପଡ଼ିବା। ଶୋଇବିନି, ଗୁଡ୍ ନାଇଟ୍। ଏବେ ବହୁତ ସମୟ ବନ୍ଧୁ କଣ ମାନି, ମୁଁ ଯାଉଛୁ ଆମର ଆଜି ପ୍ରକୃତରେ ଟିକେ ଡେରି ହେଇଗଲା, ସେଟା କହିବା କଥା ନା କହିଦଉଛୁ। ଡେରି ବିଷୟରେ କଣ କହିପାରିବୁ, କଣ ପାଣି ଡେରି ହେଲା? ଟୋପି ଉପରେ ଟୋପିଟା ଦେଇଦେ, ଟୋପି ଉପରେ ଟୋପିଟା ଦେବୁ ପୁଣି ପାଗଳ ଭଳିଆ ଟିକେ ବି ଷ୍ଟାଇଲିଆ ଦେଖାଉନୁ ଭାଇ, ବିକଳିଆ ବସିଛି। ଆମ ଘରେ ତ ବହୁତ ଶୀତ କରୁଛି, ଆଉ ପାଳଙ୍ଗ ଗଛ ଏଇଟା, ଏଇଟା ହଉଛି ପାଳଙ୍ଗ, ଏଇଟା ହଉଛି ଧନିଆ, ଧନିଆ ପତ୍ର ସବୁ ଉଠି ପାଳଙ୍ଗ ଧନିଆ ସବୁ ମାମା ବାଡ଼ିରେ ସବୁ ଲଗେଇଛି। ପିଜୁଳି ଗଛ ଲଗେଇଛି, ପିଜୁଳି ଏଇଟା ଗୁଆ, ଗୁଆ ଗଛଟା, ଆଉ ଗୋଟେ ବଡ଼ ବଡ଼ ଗୁଆ ଗଛ ହେଇଛି, ଆଉ ଏଇଟା ତ ବଡ଼ ପିଜୁଳି ଗଛଟା ହେଲାଣି। ହବ ଏଠି ମାମା, ମୁଁ ସକାଳୁ ଆମେ ଆମର ନିଆଁ ପୁଣି ହେବା ପାଇଁ ପଳେଇ ଆସିଲୁ,
ଶୀତ ବହୁତ କରୁଛି ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି ଆପଣ କହିବେ କ'ଣ କହୁଛୁ ମମି କହ ଏଇଟା ହେଉଛି ଆତ ଗଛ ଆତ ଏଇଟା ଗୋଟେ ପିଜୁଳି ଗଛ ଦେଖି ଏଇଟା ବଢ଼ିଆ ପିଜୁଳି ଏତେ ବଡ଼ ବଡ଼ ପିଜୁଳି ଫଳିବ ଏଇଟା ସତର କିଲୋ ହଁ ବା ଏବେ ଆମେ ଟିକେ ନିଆଁ ପୁଇଁ ହେଉଛୁ ତାପରେ ଏପଟେ ନିଆଁ ପୁଇଁ ହେବୁ ଏପଟେ ବାଡ଼ିରେ ଯାହା ବି ସବୁ ଥିବ ଅଳିଆ ସବୁ ମାନେ ସରିଯିବ ବାଡ଼ି ସଫା ହବ ପୁଣି ବାଡ଼ି ମାନେ ବାଡ଼ି ସଫା ହେଉଛି ଏପଟେ ଆମ ଆମକୁ ଶୀତ ଯୋଉ କରୁଛି ତା ପାଇଁ ବି ନିଆଁ ଲାଗିଲା ଆଉ ଦୁଇ ଭାଇ ତ ସ୍କୁଲ ପଳେଇଲେ ମାମା ମୁଁ ଏକା ଏବେ ଅଛୁ ବାବା ଯାଇଛନ୍ତି ଭାଇ ପାଇଁ ଭାଇ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଆଉ ତାପରେ ମୁଁ କୋର୍ଟ ଯିବି ବାଡ଼ି ସବୁ ମୁଁ ନିଜେ ସବୁ ସଫା କରିଦେଉଛି ହଁ ବା ବାଡ଼ି ଭାଙ୍ଗଲା ଏଇଟା ତ କଦଳୀ ବି କଦଳୀ ଶୁଖିଲା ପତ୍ର ଗୁଡ଼ା ଜାଳିବାକୁ ସୁବିଧା ହେବ ଗୋଟେ ଗୋଟେ ପିଜୁଳି ଗଛ ଗୁଡ଼ା ଶୁଖି ମାନେ ମରିଯାଉଛି ତୁ ଏପଟେ ଆଉ ବେଶୀ ପକାନା ବେଶୀ ନାହିଁ କଲେ ଧନିଆ ପତ୍ର ତ ମୋର ବହୁତ ଫେଭରାଇଟ୍ ଆପଣମାନଙ୍କର ପସନ୍ଦ ନା ନାହିଁ ଆପଣ କହିବେ ମୁଁ ଜାଣିଛି ସମସ୍ତଙ୍କର ପ୍ରାୟ ପସନ୍ଦ ଥାଏ କିନ୍ତୁ ଜଣ ଜଣଙ୍କୁ ଧନିଆ ପତ୍ର ପକାଇକି ଖାଇଲେ କାହିଁ ଭଲ ଲାଗେନି ସେ ତାକୁ ବାଛିକି ଫୋପାଡ଼ି ଦିଅନ୍ତି ଧନିଆ ପତ୍ରକୁ ଆଉ କିନ୍ତୁ ମୋର ବହୁତ ଫେଭରାଇଟ୍ ଆମର ସବୁଦିନ ଧନିଆ ପତ୍ର କିଣା ହେଇକି ଆସେ କିନ୍ତୁ ମାମା ଏଠି ଧନିଆ ପତ୍ର ପୁରା ସବୁ ଭୁଣି ଦେଇଛି ଏଗୁଡ଼ା ସବୁ ଆଉ ଆମ ନିଆଁ ଭିଜିବ ମମି ଧୋଇଲୁ ଲାଇଟର୍ଟା ଟିକେ କେତେ କେତେ ଫୁଲ ଫୁଟୁଛି ଭଲ ଲାଗୁନି ସୁନ୍ଦର ଫୁଲ ଗଛ ବି ଲାଗିଛି ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏସବୁ ଖତ ବି ହୁଏ ନା ଗଛରେ ପଡିବ ବାବା ଆସି ପହଞ୍ଚିଗଲେ ଆମ ବାଡ଼ିରେ ମୂଳା ମଞ୍ଜି ଆଣିଲେ ମୁଁ କାଲି ଏତିକି ଆଣିଛି ଜାଣିଲ ମୂଳା ମଞ୍ଜି ବର୍ତ୍ତମାନ ମୂଳା ବୁଣୁଛନ୍ତି ପଡିଲେ ହେଲା ଯିଏ କଣ ହେଇଯିବ ସିଏ ମାଛ ଫାଇନାଲି ମୁଁ ମୋ ଗାଡ଼ି ଟିକେ ଧୋଇଥିଲି ଆଉ ଗୋଟେ ହାତରେ ଭିଡ଼ିଓ କରିପାରିଲିନି ଗାଡ଼ି ପୁରା କ୍ଲିନ୍ ହେଇଗଲା ସ୍କୁଟି ହ୍ୟାଲୋ ଫ୍ରେଣ୍ଡସ୍ ମାମା ଯାଉଛି ଏବେ କ'ଣ ଗଛ ଲଗେଇବ ମାନେ ମଞ୍ଜି ବୁଣିବ ମଞ୍ଜି ବୁଣୁଛି ଆଉ ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଏବେ ସକାଳୁ ଉଠି ଟିକେ ଫାଷ୍ଟ ଚା ପିଇ ଦେଉଛି ଆଉ ଚା ପିଇଲା ପରେ ଖାଇକି ଏବେ କୋର୍ଟ ଯିବି ତ ଏବେ ମୋର ଗୋଟେ ପାର୍ସଲ ଆସିଲା ତ ପାର୍ସଲ ମୁଁ ରଖିସାରିଲା ପରେ ମୁଁ କୋର୍ଟ ବାହାରିବି ଆଉ ପାର୍ସଲରେ ମୋର ଗୋଟେ ଡ୍ରେସ୍ ଆସିଥିଲା ହାଇ ଫ୍ରେଣ୍ଡସ୍ ମୁଁ ଏବେ ଯାଉଛି ଏବେ ଟିକେ କୋର୍ଟ ଆଡ଼େ ଯାଉଛି କୋର୍ଟରୁ ଯାଇକି ଆସିଲି ବାବା ଅଲରେଡ଼ି ପଳେଇଲେଣି ମୁଁ ଏବେ ଏକା ଯିବି ଆଉ
କନଜ୍ୟୁମର କୋର୍ଟରେ ଟିକେ କାମ ଥିଲା, କାମ ସାରିକି ମୁଁ ଏବେ ଘରକୁ ଯିବି। ଆଉ ଆଜି ମାମା ଆଜି କରିଛି ପୁଣି ତରକାରୀ, ଏଇଟା ହେଉଛି ଆମ ମାଛ ତରକାରୀ ଆଜି। ହଁ ନା କାଲି ବି ଆମର ହେଇଥିଲା ନା, ଆଉ ତ ଆଜି ଆମର ପୁଣି ହେଇଛି। ଏଇଟା କ'ଣ ମା କେଉଁ ମାଛ? ଏଇଟା କଣ୍ଟିଆ ମାଛ, କଣ୍ଟିଆ ମାଛ ଯେଉଁଟାକି ଆମର ବହୁତ ଫେଭରାଇଟ୍। ତ ମାମା ଆଜି ପୁଣି କରିଛି, ଏଇନା ମୁଁ କୋର୍ଟରୁ ଆସିଲି, ଆଉ କୋର୍ଟରୁ ଆସିଲି ଏଇନା ଖାଇବି ଖରାବେଳ। ତାର ଭାଇ ଆସିଲେ ଖାଇବେ, ଏଇନା ମୁଁ ଖାଇବି ଆଉ। ବଡ଼ ଦେଖାହେଉଛି ମାମା। ହ୍ୟାଲୋ, ଆମେ ଅଛୁ ଏବେ ତୁଳସୀ ପାର୍କ କେନ୍ଦ୍ରାପଡ଼ାରେ, ବନ୍ଦ ଅଛି। ଆଉ କିନ୍ତୁ ଏଇଟା ଏବେ ଏଠି ତ ବନ୍ଦ ଅଛି, ବୋଧେ ସେପଟେ ଏଣ୍ଟ୍ରି ଥିବ, କିନ୍ତୁ ବଢ଼ିଆ ପାର୍କଟା। ଆପଣମାନେ ଆସିଲେ ଏଠିକି ଆସିବେ, ବଢ଼ିଆ ଲାଗିବ ଆମର ପ୍ରାୟ ଦର୍ଶକ ବନ୍ଧୁମାନେ। ଆଉ ଏଠି ହେଉଛି ତୁଳସୀ ମହିଳା ମହାବିଦ୍ୟାଳୟ କେନ୍ଦ୍ରାପଡ଼ାରେ, ଆମର ଗୋଟେ ଏଠି ଗୋଟେ କଲେଜଟେ। ଆମେ ଏବେ ଯାଉଛୁ ଘରକୁ, ମୋ ଭାଇମାନଙ୍କୁ ସ୍କୁଲ ନେଇକି ଆସିଲି। ଖୋଲା ଥିବ ଆଗରେ? ହଁ ମୋତେ ଛାଡ଼ିଯିବ ନା କ'ଣ? ବନ୍ଦ ଅଛି, ବନ୍ଦ ଅଛି, ଚାଲ ଚାଲ। ବଡ଼ ବଡ଼ ଡ୍ରେସ୍ ମିଳୁଛି, ଆସିକି ନିଅନ୍ତୁ ଏଠୁ। କେମିତି ବି ହଉ ନାଚ ଦେଖନ୍ତୁ, ମୋ ଭାଇମାନଙ୍କ ଡ୍ୟାନ୍ସ ପୁରା ଆପଣ ଦେଖିଲେ ପୁରା ମୁଗ୍ଧ ହେଇଯିବେ। ସାଙ୍ଗମାନେ